ସେ ବୋଲି ନାମ ନ କହିବା ଚାଲ ମୁଁ ତ ଏମିତି ମରୁଥିବି ସେଇ କଥା ପଚାରିବନି ପାଟି ଉଠେ ଅଛି କି ପା ମଞ୍ଜକୁ ମାରିବ এইটা হচ্ছে চম্পা নগর রাজা দরবার আমি রাজা দরবার ছিল জীবন চন্দ চৌধা পড়ি আসতে করো ତୁ କଣ କରିଛୁ ଆଜ୍ଞା ମୁଁ କିଛି କରିପାରିବିନି ଆଜ୍ଞା ସେ ବୁଢୀ ଗଲା କୁଆଡେ ଆଜ୍ଞା ସେଇଠାରେ ବସେଇ ନେଇ ଯାଇଛି Ahora se acabó la cola y piensa más al no. Chao tu 아ଜ୍ଞା 저 형 와대서 저 완전 길에서 왔어. 아ଜ୍ଞା 배우스 뭐 허리가 완전 더 저 회사에 먹지 벤치. 어디서 제 배나는 저한테가 용기가 ସମସ୍ତେ 설득을 하고 너 해봐 봤어. 저스 어sor라 ଆଜ୍ଞା 제 머리 ବସିತ್ತು ଆଜ୍ଞା ସେନେ ବଢିଆ ନିଶ୍ଚୟ ବସିଥିବ ଆଜ୍ଞା ବସିକି ତାକୁ ତ ଯାଇ କଣ କହିବ ଆଜ୍ଞା ମୁଁ କଣ କହିବି ମୁଁ ଖନକ ଆଜ୍ଞା ଆରେ ତାକୁ ଭଲ ଉଠିଯିବ ପାଇଁ କହିବ ଆଜ୍ଞା ଯଦି ସେ ବଢି ନ ଉଠେ କଣ କରିବି ଆଜ୍ଞା ତାକୁ ଚୋର କରି ଘୋଷାରି ବଞ୍ଚେ ଗୋବର ପାଣି ପାଇଁ ଶୌଚ କରିବ ଯେମିତି ମଣିମା এই কুকুর পানি পকি চৌচ କରିବାକୁ କହିଲେ ଗୁରୁଡା ଗୁରୁ ଗୁବୁର ନା ଭାଇ ଗୁରୁ ଗୁବୁର